ସ୍ପେଶାଲ କ'ଣ ନା ଆଜି ଗରମ ଭାତ। ଗରମ ଭାତର ମିନିଂ ମାନେ ଜାଣିଦେବେ ଯେ ମୋର ନନଭେଜ୍ ହିଁ ହେଇଥିବ, ନହେଲେ ଭେଜ୍ ହେଲା ମାନେ ପଖାଳ ଭାତ। ଆଜି କ'ଣ ହେଇଛି ନା ଗରମ ଭାତ, ମାଛ ଛେଞ୍ଚଡ଼ା, ଚୁନା ମାଛ ରାଇ, ସାଲାଡ଼, ଭେଣ୍ଡି ଚୁଡ଼ଚୁଡ଼ା। ଗୋଟେ ଆଜି ନୂଆ ଆଇଟମ୍ଟା କରିଛି, ପୋଡ଼ା ମାଛ, ତା ସାଙ୍ଗେ ମାଛ କରି। ପ୍ରଥମେ ଦେଖିବା କ'ଣ ମାଛ ଛେଞ୍ଚଡ଼ା। ମାଛ ଛେଞ୍ଚଡ଼ାରେ ମୁଁ କ'ଣ ପକେଇଛି ନା ମାଛ ମୁଣ୍ଡ, ଛୋଟ ଛୋଟ ଦେଖନ୍ତୁ ଚିଙ୍ଗୁଡ଼ି, ଏଗୁଡ଼ାକ ପ୍ରଥମେ ଫ୍ରାଏ କରାହେଇଛି। ତାପରେ ଆଳୁ, ବୋଇତାଳୁ କିମ୍ବା କଖାରୁ। ଏଇଟା ହେଲା ଯେଉଁ ଆମ ଏପଟର ବୋଇତାଳୁ ବୋଲି କୁହନ୍ତି, କିଛି ସେପଟ ସାଇଡ଼୍ରେ କୁହନ୍ତି କଖାରୁ। ବୋଇତାଳୁ, ଗାଜର ଟିକେ ଏମିତି ପଡ଼ିକି ପରିବା ପ୍ରଥମେ ସନ୍ତୁଳା ଯିବ। ତା ସାଙ୍ଗରେ ପୋଇନାଡ଼ି ପଡ଼ିକି ସନ୍ତୁଳା ହେଇଥିବ। ସେଗୁଡ଼ା ସନ୍ତୁଳିକି ବାହାର କରାଯିବ। ତାପରେ ହେଲା କଡ଼େଇରେ ତେଲ ନିଆଯିବ, ତେଜପତ୍ର, ଜିରା ଟିକେ ପଡ଼ିବ, ତାପରେ ପିଆଜ ପଡ଼ିବ। ପିଆଜ ବ୍ରାଉନିସ୍ ହେଲା ପରେ ଅଦା ରସୁଣ ପେଷ୍ଟ ଦିଆଯିବ, ତାପରେ ଟମାଟର ଦିଆଯିବ। ସେଗୁଡ଼ାକ ମସଲା ହେଇଗଲା ପରେ ଯେତେ ପନିପରିବା ଆଉ ମାଛ ଏକା ସାଙ୍ଗରେ ପକାଇ ଘଣ୍ଟାଯିବ। ହେଲେ ମାଛ ଛେଞ୍ଚଡ଼ା ବୋଲି କୁହନ୍ତି। ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା, ମେନଲି ଏଇଟା ଚିଙ୍ଗୁଡ଼ି ମାଛରେ ହେଇଛି। ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା ସବୁବେଳେ ମାଛ ମୁଣ୍ଡରେ ଅଧିକ ହୁଏ। ଆଜି ମୁଣ୍ଡ ଯେହେତୁ ନଥିଲା, ଅଳ୍ପ ଥିଲା, କେବଳ ହେଲା ଯେଉଁ ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା ବୋଲି କୁହାଯିବ ଏଇଟା। ଏଇଟା ହେଲା ଚୁନା ମାଛ ରାଇ। ଦେଖନ୍ତୁ, ପ୍ରଥମେ ଚୁନା ମାଛ ଗୁଡ଼ାକ ଫ୍ରାଏ କରାହେଇଛି। ସେଥିରେ ହେଲା ଯେଉଁ ଜିରା, ରସୁଣ ଆଉ ସୋରିଷ ବାଟଣ ପେଷ୍ଟ କରାହେଇକରି କଡ଼େଇରେ ତେଲ ଦିଆଯାଇଛି। ତାପରେ ଏଗୁଡ଼ାକ ପେଷ୍ଟ ଦିଆହେଇକି ହାଲକା ଟିକେ ଫ୍ରାଏ ହେଇଗଲା ପରେ ଟମାଟର ଦିଆଯିବ। ଟିକେ ପାଣି ଦେଇକି ଗ୍ରେଭିଟା ହେଇଗଲା ପରେ ଚୁନା ମାଛଟା ପଡ଼ିବ। ହେଲା ମାତ୍ର 10 ମିନିଟ୍ ଭିତରେ ମସଲାଟା ସାଙ୍ଗରେ ଚୁନା ମାଛ କରିଟା ହେଇଯିବ। ତା ସାଙ୍ଗେ ଆଜି କ'ଣ କରିଛି ନା ସାଲାଡ଼। ସାଲାଡ଼ରେ ଆଜି ସବୁ ପ୍ରକାର ପକେଇଛି, ପିଆଜ, ଗାଜର, କାକୁଡ଼ି, ପିଆଜ, ଏଇଗୁଡ଼ା ସରୁ ସରୁ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସାଙ୍ଗେ ଦହି। ଯଦି ଏଇଭଳିଆ ସରୁ ସରୁ ଏଇଭଳିଆ କଟାଯାଏ, ତାକୁ କୁହାଯାଏ କୁଚୁମ୍ବର। ଏଇଟା କୁଚୁମ୍ବର ଆକ୍ଚୁଆଲି ବନା ହେଇଛି ଆଜି। ଏଇଟା କରାହେଇଛି ଭେଣ୍ଡି ବେସର। ଭେଣ୍ଡି ବେସର କେମିତି ହେଇଛି ନା ଏଥିରେ ପୋସ୍ତ ଦିଆହେଇଛି ଆଉ ମଗଜ ଟିକେ ହାଲକା ଦିଆହେଇଛି। ପ୍ରଥମେ ଭେଣ୍ଡିଟାକୁ ଫ୍ରାଏ କରାହେଇଛି। ଏଥିରେ ମଗଜ ଟିକେ, ପ୍ରଥମେ ତେଲର କଡ଼େଇ ନିଆଯିବ, ଜିରା ଟିକେ ପଡ଼ିବ, ତାପରେ ହେଲା ଯେଉଁ ମଗଜ ପୋସ୍ତର ପେଷ୍ଟ ଟିକେ ଦିଆଯିବ। ଟିକେ ଗ୍ରେଭି ହେଇଗଲା ପରେ ଟମାଟର ଟିକେ ଦିଆଯିବ, ତାପରେ ଭେଣ୍ଡି ଗୁଡ଼ାକ ପକାଯିବ। ଦେଖନ୍ତୁ, ଭେଣ୍ଡି ହେଲା ଯେଉଁ ଚୁଚୁଡ଼ାଟା କେମିତି ସୁନ୍ଦର ହେଇଛି। ଆଜି ନୂଆ ସ୍ପେଶାଲ ଆଇଟମ୍ କରିଛି ମାଛ ପୋଡ଼ା। ଏଇ ମାଛ ପୋଡ଼ାଟା ଆପଣ ସବୁ ପତ୍ର ପୋଡ଼ାରେ ଦେଖିଥିବେ, ଆପଣ ବିଭିନ୍ନ ପତ୍ର ପୋଡ଼ାରେ ଦେଖିଥିବେ, ଶାଳ ପତ୍ରଠୁ ଆରମ୍ଭ କରିକି କଦଳୀ ପତ୍ର କେତେ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ କରିଛି ବନ୍ଧାକୋବିର ପତ୍ର। ଦେଖ, ବନ୍ଧାକୋବି ପତ୍ର। ବନ୍ଧାକୋବି ପତ୍ରଟାକୁ କ'ଣ କରିଛି ନା ସେଥିରେ ହେଲା ଯେଉଁ ପ୍ରଥମେ ତେଲ ଟିକେ ଭିତର ଆଡ଼େ ଲଗେଇ ଦେଇଛି ଆଉ ମସଲା ଭିତରେ ସୋରିଷ ବାଟଣ, ଜିରା ଟିକେ, ଜିରା ପେଷ୍ଟ, ଧନିଆ ପେଷ୍ଟ, କଞ୍ଚା ଲଙ୍କା, ରସୁଣ ପେଷ୍ଟ, ହାଲକା ଅଦା ଦେବେ। ଅଦା ନଦେଲେ ବି ଚଳିବ, କିନ୍ତୁ ହାଲକା ଟିକେ ଅଦା ଦିଆଯିବ। ଏତିକି ହେଲା। ତାପରେ ସୋରିଷ ତେଲରେ ଏଗୁଡ଼ାକ ଗ୍ରେଭିକୁ ଭଲସେ ମସଲାକୁ ଗୋଳେଇ ଦେଇକରି କିଛି ସମୟ ରଖିଦେବେ। ତାପରେ ପତ୍ର ଭିତରେ ଦେଇକରି ଗୋଟେ ସୂତାରେ ବାନ୍ଧିଦେବେ। ଆପଣ ହେଲା ଯେଉଁ ତାୱା, ଯେଉଁ କଡ଼େଇରେ ହେବନି, ତାୱାରେ ଆପଣ କ'ଣ କରିବେ, ହାଲକା ଟିକେ ତେଲ ଦେଇଦେବେ। ତେଲ ଦେଇଦେଲା ପରେ ତେଲଟାକୁ ପୁରା ଲଗେଇଦେବେ ଭଲସେ। ତାପରେ ନିଆଁରେ ସ୍ଲୋ ଫ୍ଲେମ୍ରେ ବସେଇଦେବେ। ବସେଇଦେଲା ପରେ ତାୱାଟା ଗରମ ହେଲା ପରେ ଏଇ ଯେଉଁ ମାଛର ଯେଉଁ ଆପଣ ପତ୍ରରେ ଗୁଡ଼େଇକି ରଖିଥିବେ, ସେ ପତ୍ରଟାକୁ ନେଇକରି ତା ଉପରେ ରଖିବେ। ଟିକେ ହେଲା ଯେଉଁ ପ୍ରତି 5 ମିନିଟ୍ 10 ମିନିଟ୍ରେ ଥରେ ପଲଟି କରିବେ। ମାତ୍ର 15ରୁ 20 ମିନିଟ୍ କି 30 ମିନିଟ୍ ଭିତରେ, ହାର୍ଡଲି ହାଫ୍ ଏନ୍ ଆୱାର ଭିତରେ ମାଛଟା ଆପଣଙ୍କର ହେଇଯିବ। ଆଉ ତା ସାଙ୍ଗେ କ'ଣ କରୁଛି? ମାଛ କରି। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ହେଇଛି ଆଜି। ତା ସାଙ୍ଗେ ଆଳୁ। ଆପଣ ଯଦି ମାଛ କରି କରୁଛନ୍ତି, ସବୁବେଳେ ମନେ ରଖିଥିବେ, ଆଳୁ ଗୁଡ଼ାକ ଲମ୍ବା ଲମ୍ବା କରି କାଟିବେ। ହେଲେ ମାଛ କରିଟାକୁ ଟେଷ୍ଟ ଆପଣ ମାନେ ଦେଖାଯିବ ବି ବହୁତ ସୁନ୍ଦର ଆଉ ତରକାରୀ ବି ଭଲ ଲାଗିବ। ଦେଖନ୍ତୁ, ଦେଶୀ ମାଛ ପୁରା ଦେଶୀ, ପୁରା ରୋହି ଆଣିଥିଲି ଆଜି। ହଁ, ଦେଶୀ ରୋହିର ତେଲ ଆଜି ପ୍ରଥମେ ଫ୍ରାଏ କରାହେଇଛି। ତାପରେ ଆଳୁ ଫ୍ରାଏ କରିକି ରଖା ହେଇଥିଲା। ତାପରେ କଡ଼େଇରେ ତେଲ, ତାପରେ ପିଆଜ, ଗୋଟା ମସଲା, ଗରମ ମସଲା। ତାପରେ ପିଆଜ ଟିକେ ବ୍ରାଉନିସ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ, ଟମାଟର ଟିକେ ତାପରେ ଦିଆଯିବ। ସେଗୁଡ଼ାକ ହେଇଗଲା ପରେ ତାପରେ ଟିକେ ହାଲକା ଟିକେ ଜିରା ଗୁଣ୍ଡ ଦିଆଯିବ, ଧନିଆ ଗୁଣ୍ଡ ଦିଆଯିବ। ତାପରେ ପାଣି ଦିଆଯିବ, ତାପରେ ଆଳୁ ଦିଆଯିବ। ଏଗୁଡ଼ାକ ଟିକେ ହେଇ ଆସିଲା ପରେ ମାଛଟା ଦେଖିବେ, ମାଛ ଫ୍ରାଏ ହେଇଯାଇଥିବ ନା ଅଲରେଡ଼ି। ଆପଣ ମାଛ ଫ୍ରାଏ ତରକାରୀରେ କ'ଣ କରିବେ ନା, ଲାଷ୍ଟ 10 ମିନିଟ୍ ଥିବ ମାଛଟାକୁ ପକାଇବେ, ନହେଲେ ମାଛ ଗୁଡ଼ା ଖେଳିଯିବ। ତାପରେ ଫୁଟିଗଲା ପରେ ତରକାରୀଟାକୁ ଓହ୍ଲେଇ ଦେବେ। ଆଜି ୱେଡ଼ନେସଡେ ସ୍ପେଶାଲରେ ଦେଖନ୍ତୁ କେମିତି ଆଜି ଆଇଟମ୍। ଭାତ ସାଙ୍ଗେ ମାଛ ଛେଞ୍ଚଡ଼ା, ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା, ଚୁନା ମାଛ, ମାଛ ପୋଡ଼ା, ମାଛ କରି, ତା ସାଙ୍ଗେ ଭେଣ୍ଡି ଚୁଡ଼ଚୁଡ଼ା, କୁଚୁମ୍ବର। ଆଜିର ଆଇଟମ୍ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଜୟ ଜଗନ୍ନାଥ।